ନମସ୍କାର ଏବଂ ଓଏସସି ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଦେଖିବା 15 ଅକ୍ଟୋବର 2025ର ସବୁଠୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହା ଆପଣଙ୍କର ପରୀକ୍ଷା ପାଇଁ ବହୁତ ଜରୁରୀ। ସବୁଠୁ ପ୍ରଥମେ ଟେକ୍ନୋଲୋଜି ଦୁନିଆରେ ଭାରତର ଏକ ଜବରଦସ୍ତ ଲମ୍ଫ, ଗୁଗୁଲର ନୂଆ ଏଆଇ ହବ୍। ଆଉ ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ଖବର। ଆମ ସେନା ପାଖରେ ଏବେ ଅଛି ସ୍ୱଦେଶୀ ସକ୍ଷମ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏବଂ ହଁ, ଆମ ଅର୍ଥନୀତି ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଦେଶରେ ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଗଦାନରେ ଆସିଛି ଏକ ବିରାଟ ପରିବର୍ତ୍ତନ। ତେବେ ଚାଲନ୍ତୁ, ଏସବୁ ଖବରକୁ ପୁରା ଡିଟେଲରେ ବୁଝିବା। ଆଚ୍ଛା, ତେବେ ଆମେ ଆମର ପ୍ରଥମ ସେକ୍ସନକୁ ଆସିବା ଆଉ ଏହା ହେଉଛି ଟେକ୍ନୋଲୋଜି ଏବଂ ଜାତୀୟ ସୁରକ୍ଷା। ଦେଖନ୍ତୁ, ପ୍ରଥମ ଖବରଟି ଆସିଛି ଆନ୍ଧ୍ରପ୍ରଦେଶର ବିଶାଖାପଟଣାରୁ। ଏଠାରେ ଗୁଗଲ ନିଜର ଏଆଇ ହବ୍ ଖୋଲିଛି। ଆଉ ଏହାର ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆମେରିକା ବାହାରେ ଏହା ହେଉଛି ଗୁଗଲର ସବୁଠୁ ବଡ଼ ଏଆଇ ଇନଭେଷ୍ଟମେଣ୍ଟ, 15 ବିଲିୟନ ଡଲାରର ଏକ ବିଶାଳ ନିବେଶ। ଆଉ ଏହାର ଡେଟା ସେଣ୍ଟର ପାଇଁ ଆଦାନୀ ଗ୍ରୁପ୍ ସହିତ ମଧ୍ୟ ପାର୍ଟନରସିପ୍ ହୋଇଛି। ଏହା ବାସ୍ତବରେ ଭାରତକୁ ଏକ ଗ୍ଲୋବାଲ ଟେକ୍ ପାୱାର ହାଉସ୍ କରିବାରେ ବହୁତ ସାହାଯ୍ୟ କରିବ। ଆସନ୍ତୁ, ଗୋଟେ ଏକ୍ଜାମ୍ ଫ୍ଲାଶ୍ ଦେଖିବା। ପ୍ରଶ୍ନଟି ହେଉଛି, ଗୁଗଲ ଏଆଇ ହବ୍ କେଉଁଠାରେ ଉଦ୍ଘାଟିତ ହେଲା? ଉତ୍ତରଟି ବହୁତ ସହଜ ଏବଂ ଏହା ହେଉଛି ବିଶାଖାପାଟଣା। ମନେ ରଖିବେ, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ। ଟେକ୍ନୋଲୋଜି ପରେ ଚାଲନ୍ତୁ, ପରିବେଶ ଦିଗରେ ସରକାରଙ୍କର ଏକ ବହୁତ ବଡ଼ ପଦକ୍ଷେପ ବିଷୟରେ ଜାଣିବା। ଦେଖନ୍ତୁ, କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିଶନକୁ ନେଇ କିଛି ବାଧ୍ୟତାମୂଳକ ନିୟମ ଆଣିଛନ୍ତି। ଏହା ମୁଖ୍ୟତଃ ଚାରିଟା ବଡ଼ ଇଣ୍ଡଷ୍ଟ୍ରି ପାଇଁ ଲାଗୁ ହେବ, ଯେମିତିକି ଆଲୁମିନିୟମ, ସିମେଣ୍ଟ, ପେପର ଆଉ କ୍ଲୋରୋ ଆଲକାଲି। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ୟାରିସ୍ ଏଗ୍ରିମେଣ୍ଟ ଅନୁସାରେ ଏହି ଗ୍ୟାସ୍ ଉତ୍ସର୍ଜନକୁ କଣ୍ଟ୍ରୋଲ କରିବା। ଏବେ ଆସିଲା ଆମ ଦେଶର ସୁରକ୍ଷା କ୍ଷେତ୍ରରୁ ଏକ ବହୁତ ବଡ଼ ଖବର। ଭାରତୀୟ ସେନା ଏବେ ନିଜର ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ ସକ୍ଷମକୁ ସାମିଲ କରିଛି। ଏହା ଆମ ଦେଶର ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବ। ତେବେ ପ୍ରଶ୍ନ ଆସୁଛି, ଏହି ସକ୍ଷମ ଜିନିଷଟା କ'ଣ? ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହାର କାମ ହେଉଛି ଶତ୍ରୁ ପକ୍ଷର ଡ୍ରୋନ୍କୁ ଖୋଜିବା, ତାକୁ ଟ୍ରାକ୍ କରିବା ଆଉ ତାକୁ ନଷ୍ଟ କରିଦେବା। ପରୀକ୍ଷା ପାଇଁ ଏହାକୁ ବିଶେଷ ଭାବରେ ମନେ ରଖନ୍ତୁ। ଏହାକୁ ତିଆରି କରିଛି ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ବା ବିଇଏଲ୍, ଗାଜିଆବାଦ। ଆଚ୍ଛା, ତେବେ ଏହା ଥିଲା ଟେକ୍ନୋଲୋଜି ଆଉ ସୁରକ୍ଷା ବିଷୟରେ। ଚାଲନ୍ତୁ, ଏବେ ଆମର ଦ୍ୱିତୀୟ ସେକ୍ସନକୁ ଯିବା, ଯେଉଁଠି ଆମେ ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଆଉ ସାମାଜିକ ଘଟଣା ବିଷୟରେ କଥା ହେବା। ଏବେ ଆଉ ଗୋଟିଏ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା। ଏହାର ନାଁ ହେଉଛି ବିଶ୍ୱାସ ଯୋଜନା ଆଉ ଏହା ସିଧାସଳଖ ଇପିଏଫ୍ଓ, ଅର୍ଥାତ୍ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସହିତ ଜଡ଼ିତ। ତେବେ ଏହି ଯୋଜନା କାହିଁକି ଆସିଲା? ଦେଖନ୍ତୁ, ଶ୍ରମ ମନ୍ତ୍ରାଳୟ ଏହାକୁ ଆରମ୍ଭ କରିଛି। ଏହାର ମୁଖ୍ୟ କାମ ହେଉଛି, ଯେଉଁ କମ୍ପାନୀମାନେ ନିଜ କର୍ମଚାରୀଙ୍କ ପିଏଫ୍ ଟଙ୍କା ଠିକ୍ ସମୟରେ ଜମା କରିପାରନ୍ତି ନାହିଁ, ସେମାନଙ୍କ ଉପରେ ଲାଗୁଥିବା ଜରିମାନା ଆଉ କେସ୍ ମକଦ୍ଦମାକୁ କମ୍ କରିବା। ଏହାଦ୍ୱାରା ଯାହା ବି ବିବାଦ ଅଛି, ତାହା ଶୀଘ୍ର ସମାଧାନ ହୋଇପାରିବ। ଏହି ସ୍ଲାଇଡ୍ଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏକ୍ଜାମ୍ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ। ଦେଶ ବିଦେଶରେ କିଛି ବଡ଼ ନିଯୁକ୍ତି ହୋଇଛି। ପ୍ରଥମେ ସୋନାଲି ସେନ୍ ଗୁପ୍ତା, ସେ ଏବେ ଆର୍ବିଆଇର ନୂଆ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଦ୍ୱିତୀୟରେ ଅନିଶ ଦୟାଲ ସିଂ, ସେ ହୋଇଛନ୍ତି ଡେପ୍ୟୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଉ ତୃତୀୟରେ ଉର୍ଜିତ ପଟେଲ, ଯିଏ ଏବେ ଆଇଏମ୍ଏଫ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ନିଯୁକ୍ତି ପାଇଛନ୍ତି। ଏହି ସଂଖ୍ୟାଟିକୁ ମନେ ରଖନ୍ତୁ, 41.7%। ଏହା କେବଳ ଗୋଟିଏ ନମ୍ବର ନୁହେଁ, ଏହା ଭାରତର ଅର୍ଥନୀତିରେ ଏକ ନୂଆ କାହାଣୀ କହୁଛି। ଏହା ହେଉଛି 2023-24 ପାଇଁ ଆମ ଦେଶରୁ ନୂଆ female labour force participation rate ବା ଏଫ୍ଏଲ୍ଏଫ୍ପିଆର୍। କେତେ ବଡ଼ ଉପଲବ୍ଧି, ଭାବନ୍ତୁ ତ! ଆଉ ଏହି ବାର ଚାର୍ଟଟିକୁ ଦେଖନ୍ତୁ, କେତେ ସ୍ପଷ୍ଟ ଭାବରେ ଏହି ପରିବର୍ତ୍ତନକୁ ଦେଖାଉଛି। 2017-18ରେ ଏହି ରେଟ୍ ଥିଲା ମାତ୍ର 23.3% ଆଉ ମାତ୍ର 6 ବର୍ଷ ଭିତରେ ଏହା ବଢ଼ି 41.7%ରେ ପହଞ୍ଚି ଯାଇଛି। ଏହାକୁ କୁହନ୍ତି ପ୍ରକୃତ ପରିବର୍ତ୍ତନ। ଆଉ ଏହି ଯେଉଁ ଜବରଦସ୍ତ ବୃଦ୍ଧି ହୋଇଛି, ଏହା ପଛରେ କିଛି ସରକାରୀ ଯୋଜନାର ବହୁତ ବଡ଼ ହାତ ଅଛି। ବିଶେଷ କରି ମିଶନ ଶକ୍ତି ଆଉ ନମୋ ଡ୍ରୋନ୍ ଦିଦି ଭଳି ଯୋଜନା ମହିଳାମାନଙ୍କୁ ସଶକ୍ତ କରିବାରେ ଆଉ ସେମାନଙ୍କୁ କାମ କରିବା ପାଇଁ ସୁଯୋଗ ଦେବାରେ ବହୁତ ସାହାଯ୍ୟ କରିଛି। ଚାଲନ୍ତୁ, ଏବେ ଆମର ତୃତୀୟ ଭାଗକୁ ଯିବା। ଏଠାରେ ଆମେ ଦେଖିବା ଗ୍ଲୋବାଲ ହେଲ୍ଥ ଆଉ କୋଅପରେସନ କ୍ଷେତ୍ରରେ କ'ଣ ସବୁ ନୂଆ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଏହା ଏକ ବହୁତ ବଡ଼ ଖବର। ମାଲଦ୍ୱୀପ ଦୁନିଆର ପ୍ରଥମ ଦେଶ ହୋଇଛି ଯାହାକୁ WHO certify କରିଛି। କାହିଁକି? କାରଣ ସେମାନେ ମାଠାରୁ ଶିଶୁକୁ ସଂକ୍ରମିତ ହେଉଥିବା ତିନୋଟି ବଡ଼ ରୋଗ ଏଚ୍ଆଇଭି, ହେପାଟାଇଟିସ୍ ବି ଆଉ ସିଫିଲିସ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ଏହି ସଫଳତାକୁ ଟ୍ରିପଲ୍ ଏଲିମିନେସନ୍ କୁହାଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦିବସ, ପ୍ରତିବର୍ଷ ଅକ୍ଟୋବର 14କୁ ବିଶ୍ୱ ମାନକ ଦିବସ ବା ୱାର୍ଲଡ ଷ୍ଟାଣ୍ଡାର୍ଡସ୍ ଡେ ଭାବରେ ପାଳନ କରାଯାଏ। 2025 ପାଇଁ ଏହାର ଥିମ୍ ଥିଲା "Shared Vision for a Better World"। ଆଉ ଆମ ଭାରତରେ ଷ୍ଟାଣ୍ଡାର୍ଡସର କାମ ଦେଖେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବା ବିଆଇଏସ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ୱାର୍ଲଡ ହେଲ୍ଥ ସମିଟ୍ 2025। ଏହା ଜର୍ମାନୀର ବର୍ଲିନ୍ ସହରରେ ହୋଇଥିଲା। ଆଉ ଏ ବର୍ଷର ଥିମ୍ ଥିଲା ଏକ ବିଖଣ୍ଡିତ ଦୁନିଆରେ ସ୍ୱାସ୍ଥ୍ୟର ଦାୟିତ୍ୱ। ଏବେ ଆସନ୍ତୁ ଆମର ଶେଷ ସେକ୍ସନକୁ। ଏଥିରେ ଆମେ ଦେଶର ଦୁଇଟି ରାଜ୍ୟର କିଛି ନିଆରା ପଦକ୍ଷେପ ବିଷୟରେ ଦେଖିବା, ଯାହା ବାକି ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ହୋଇପାରେ। ଏଠି ଦୁଇଟି ବହୁତ ଇଣ୍ଟରେଷ୍ଟିଂ ରାଜ୍ୟ ଯୋଜନା ଅଛି। ଗୋଟେ ପଟେ ଅଛି ଆସାମର ସିଏମ୍ ଫ୍ଲାଇଟ୍ ଯୋଜନା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ବିଦେଶରେ କ୍ୟାରିୟର ସୁଯୋଗ ଖୋଜିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ମିଳିବ। ଆଉ ଅନ୍ୟପଟେ ଦେଖନ୍ତୁ କେରଲା କ'ଣ କରିଛି। ସେମାନେ ଭାରତର ପ୍ରଥମ ରାଜ୍ୟ ଭାବରେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ ଆଣିଛନ୍ତି। ଏହାର ଅର୍ଥ ହେଲା କର୍ମଚାରୀମାନେ ଅଫିସ୍ ସମୟ ପରେ କାମ ସମ୍ବନ୍ଧୀୟ କଲ୍ କିମ୍ବା ଇମେଲ୍ର ଜବାବ ଦେବାକୁ ବାଧ୍ୟ ନୁହନ୍ତି। କେତେ ବଢ଼ିଆ କଥା ନୁହେଁ? ତେବେ ଆଜିର ଏହି ଆଲୋଚନା ଶେଷରେ ଗୋଟେ ପ୍ରଶ୍ନ। ଆମେ ଦେଖିଲେ ଯେ ଭାରତରେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଗକୁ ଆସୁଛନ୍ତି, କିନ୍ତୁ ପ୍ରକୃତ ଅର୍ଥନୈତିକ ସମାନତା ପାଇବା ପାଇଁ ଆମ ଆଗରେ ଆଉ କେଉଁ ବଡ଼ ବାଧା ରହିଛି, ଏ ବିଷୟରେ ଟିକେ ଚିନ୍ତା କରିବାର ଅଛି। ତେବେ ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଏଫେୟାର୍ସ। ଆଶା କରୁଛି ଆପଣମାନଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିଥିବ। ଏହିଭଳି ଶିଖିବାର ଯାତ୍ରାକୁ ଜାରି ରଖିବା ପାଇଁ ଓଏସ୍ସି ଲର୍ଣ୍ଣିଂ ହବ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ଧନ୍ୟବାଦ।